सुंदर केक पिठाटाई बनैछि देखंतु केते सुंदर ହେଇଛି ଆଉ ନରମ ବି ହେଇଛି। କେମିତି ବନେଇଛି ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି ତା ଦେହରେ ଜିରା ଗୋଲମରିଚ ଆଉ ଗୁଜୁରାତି ଲବଙ୍ଗ ପକେଇ ଭାଜି ନେଇଛି ମସଲାଟାଏ କରି ନେଇଛି। ଭାଜିକିରି ତାପରେ ଜଷ୍ଟ ଟିକେ ଘିଅ ପକେଇକିରି ମୁଁ ଏଠି କାଜୁ ଆଉ ନଡ଼ିଆ କାଜୁ ଭାଜି ନେଇଛି ତାପରେ ନଡ଼ିଆ ପକେଇଛି ଆଉ କିଛି କନ୍ଦମୂଳ କାଟିକି ରଖିଥିଲି ତାକୁ ପକେଇଛି। ପକେଇକିରି ତା ଦେହରେ ପାଣି ଦେଇଦେବା ତାପରେ ଗୁଡ଼ ମିଠା ହେବା ପାଇଁ ଗୁଡ଼ ଦେଇଦେବା ଗୁଡ଼କୁ ବାଲାନ୍ସ ମିଠା ବାଲାନ୍ସ କରିବା ପାଇଁ ମୁଁ ଏଠି କିଛି ଲୁଣ ପକେଇଛି। ମେନ୍ ଜିନିଷ ହେଉଛି ଚାଉଳକୁ ମୁଁ 4 ଘଣ୍ଟା ହେଲା ବତୁରେଇକିରି ରଖିଥିଲି ତା ଦେହରେ ନଡ଼ିଆ କୋରା ଦେଇଦେଇ ଭାଜିକିରି ରଖିଥିବା ଜିରା ମସଲାକୁ ତା ଦେହରେ ମୁଁ ପକେଇକିରି ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଥିବା ଆଣକୁ ଦେଇକିରି ଗୋଟେ ଜନ୍ତୁଣୀ ପ୍ରସ୍ତୁତ କରିବା। ଫ୍ଲେମ୍କୁ ସିମ୍ କରିକିରି ଏମିତି ଜନ୍ତୁଣୀଟାକୁ ଏମିତି ଗୋଳେଇକିରି ଏମିତି ଟିକେ ଶୁଖିଲା ହିଁ ଆସିଲା ବେଳକୁ ତାକୁ ମୁଁ ସିମ୍ କରି ଛାଡ଼ି ଦେଇକିରି ତାପରେ ଗୋଟେ କଂସା ନେଇଛି। କଂସାଟାରେ ଘିଅ ପକେଇକିରି ତାକୁ ଭଲସେ ଚାରିପାଖ ଯାକ ଘିଅ ସ୍ପ୍ରେଡ୍ କରି ନେଇଛି। ଜନ୍ତୁଣୀରେ ଆଉ କିଛି ତାଟିଆରେ କ୍ଷୀର ନେଇକିରି ତାକୁ ଭଲସେ ଆଉ ଟିକେ ପତଳା କରିକିରି ଏମିତି ଜନ୍ତୁଣୀଟାକୁ କରିଛି ଦେଖନ୍ତୁ କେମିତି କରିଛି। ତାପରେ ଆମେ ସେଇ ଯେଉଁ ଘିଅ ଲଗେଇଥିବା କଂସାରେ ଦେଇକିରି ତାକୁ ଭଲସେ ଏମିତି ପୁରା ଭଲସେ ଟାଇଟ୍ କରିକିରି ଏମିତି ସାଇଜ୍ କରିନେବା। ସାଇଜ୍ କରିନେଇ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି ତା ଉପରେ ତାକୁ ବସେଇ ତାକୁ ଘୋରେଇ ଦେବା ସିଝିବା ପାଇଁ। 15-20 ମିନିଟ୍ ପରେ ସିଝି ଆସିଲାଣି। ମୁଁ ତାକୁ ବେଶୀ ଥଣ୍ଡା ହେଇନଥିଲା ଟିକେ ଗରମ ଥିଲା ଗରମରେ ମୁଁ ତାକୁ ବାହାର କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ପିଠାଟା ହେଇଛି ପୁରା ନରମ। ଉପାୟରେ ଘରେ ବନାନ୍ତୁ ଖାଆନ୍ତୁ ମଜା ନିଅନ୍ତୁ। ରଖୁଛି।